ଭୂଇଁ ପରିସ୍ଥିତିରେ ବିଶ୍ୱର ଦୁଇ ମହାଶକ୍ତି ରୁଷିଆ ଆମେରିକା। ବାଇଡେନ ପୁଟିନଙ୍କୁ କିଲର କହିବାରୁ ଆରମ୍ଭ ହୋଇଛି ବିବାଦ। ୱାଶିଂଟନରୁ ନିଜ ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିଲା ରୁଷିଆ। ସମ୍ପର୍କ ବିଗିଡ଼ିବା ପାଇଁ ପରସ୍ପରକୁ ଦାୟୀ କଲେ ଉଭୟ ପକ୍ଷ। ଦୁଇ ଦେଶର ସମ୍ପର୍କ ଉପରେ ରହିଛି ବିଶ୍ୱ ସମୁଦାୟର ନଜର। ବେଶ କିଛି ବର୍ଷ ଧରି ଦ୍ୱିପାକ୍ଷିକ କୂଟନୈତିକ ଓ ରାଜନୈତିକ ସମ୍ପର୍କ ଭଲ ରହି ଆସିଥିବା ବେଳେ ଏବେ ବିଶ୍ୱର ଦୁଇ ମହାଶକ୍ତି ରୁଷିଆ ଓ ଆମେରିକା ମଧ୍ୟରେ ପୁଣି ସୃଷ୍ଟି ହୋଇଛି ମୁହାଁମୁହିଁ ପରିସ୍ଥିତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ କିଲର ବା ହତ୍ୟାକାରୀ ବୋଲି କହିବାରୁ ଉପୁଜିଛି ଏହି ପରିସ୍ଥିତି। କେବଳ ସେତିକି ନୁହେଁ, ଆମେରିକା ନିର୍ବାଚନରେ ରୁଷ ହସ୍ତକ୍ଷେପ କରିଥିବାରୁ ତାକୁ ତାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ବାଇଡେନଙ୍କ ଚେତାବନୀ ମଧ୍ୟ ରୁଷିଆର ରାଗ ବଢ଼ାଇଛି। ରୁଷିଆ ଏହି ଘଟଣାର ପ୍ରତିକ୍ରିୟା ସ୍ୱରୂପ ୱାଶିଂଟନରେ ଅବସ୍ଥାପିତ ନିଜର ରାଷ୍ଟ୍ରଦୂତଙ୍କୁ ମଧ୍ୟ ଦେଶକୁ ଫେରି ଆସିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଆମେରିକାର ଅଭିଯୋଗକୁ ଦୃଢ଼ ଭାବରେ ଖଣ୍ଡନ କରିଛି ରୁଷ। ପୁଟିନଙ୍କ ନିର୍ଦ୍ଦେଶରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ମସ୍କୋ ହସ୍ତକ୍ଷେପ କରିଥିଲା ବୋଲି ଗୁପ୍ତ ସୂଚନା ଦେଇଥିଲା ଆମେରିକୀୟ ଗୁଇନ୍ଦା ଏଜେନ୍ସି, ଯାହା ଏବେ ମୁହାଁମୁହିଁ ହେବାର ମୂଳ କାରଣ ବୋଲି ଜଣାପଡ଼ିଛି। ତେବେ ଖରାପ ପରିସ୍ଥିତି ପାଇଁ ଆମେରିକା ରୁଷିଆକୁ ଦୋଷ ଦେବା ବେଳେ ରୁଷିଆ ମଧ୍ୟ ଏଥିପାଇଁ ଆମେରିକାକୁ ଦୋଷ ଦେଇଛି। ନିକଟରେ ଏକ ସାକ୍ଷାତକାରରେ ବାଇଡେନ କହିଥିଲେ 2020 ରାଷ୍ଟ୍ରପତି ନିର୍ବାଚନରେ ବାଇଡେନଙ୍କୁ ହରାଇ ଟ୍ରମ୍ପଙ୍କୁ ପୁଣି ଥରେ ରାଷ୍ଟ୍ରପତି କରିବା ପାଇଁ ଭିତରିଆ ଉଦ୍ୟମ କରିଥିଲେ ପୁଟିନ। କେବଳ ସେତିକି ନୁହେଁ, ନିଜ ଦେଶରେ ରାଜନୈତିକ ବିରୋଧୀଙ୍କୁ ମଧ୍ୟ ପୁଟିନ ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ତେଣୁ ସେ ଜଣେ ହତ୍ୟାକାରୀ। ଗୁଇନ୍ଦା ସୂତ୍ରରୁ ଏସବୁ ଜାଣିବା ପରେ ରୁଷିଆକୁ ପାନେ ଚଖାଇବାକୁ ଚିନ୍ତା କରିଥିଲେ ବାଇଡେନ। ଦୁଇ ଦେଶ ମଧ୍ୟରେ ଥିବା ରପ୍ତାନୀ କଟକଣାକୁ ଆହୁରି କଠୋର କରିବେ ବୋଲି ମଧ୍ୟ ସୂଚନା ଦେଇଥିଲେ। ତେବେ ଏସବୁ ଅପେକ୍ଷା ବାଇଡେନଙ୍କ ହତ୍ୟାକାରୀ ମନ୍ତବ୍ୟ ବେଶୀ କ୍ଷୁବ୍ଧ କରିଛି ରୁଷିଆକୁ। ରୁଷ ପାର୍ଲାମେଣ୍ଟର ବାଚସ୍ପତି କହିଛନ୍ତି, ବାଇଡେନ ତାଙ୍କ ଦେଶର ପ୍ରଥମ ନାଗରିକଙ୍କୁ ଅପମାନିତ କରିବା ଦେଶ ଉପରେ ଆକ୍ରମଣ କରିବା ସହିତ ସମାନ। ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଏପରି ମୁକାବିଲାମୂଳକ ପରିସ୍ଥିତି ଆଗକୁ କେଉଁ ମୋଡ଼ ନେବ, ତା ଉପରେ ନଜର ରଖିଛି ବିଶ୍ୱ ସମୁଦାୟ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।